ଆସନ୍ତାକାଲି ଆଷାଢ଼ ମାସ ପୂର୍ଣ୍ଣମା ତିଥି ଗୁରୁ ପୂର୍ଣ୍ଣମା। ଜ୍ୟୋତିଷଙ୍କ ମତରେ ଏହା କେତୁଗ୍ରସ୍ତ ଚନ୍ଦ୍ରଗ୍ରହଣ। ଏହି ଚନ୍ଦ୍ରଗ୍ରହଣ ସବୁଠାରୁ ଅଧିକ ସମୟ ଅର୍ଥାତ୍ ପ୍ରାୟ 3 ଘଣ୍ଟା 56 ମିନିଟ୍ ଦୃଶ୍ୟମାନ ହେବ। ଗ୍ରହଣ ଆରମ୍ଭ ରାତ୍ର 11ଟା 53 ମିନିଟ୍ 48 ସେକେଣ୍ଡରେ ଥିବାବେଳେ ସର୍ବମୋକ୍ଷ ରାତ୍ର 3ଟା 49 ମିନିଟ୍ 30 ସେକେଣ୍ଡରେ ରହିଛି। ଅପରାହ୍ନ ଦିବା 2ଟା 54 ମିନିଟ୍ରେ ପାକତ୍ୟାଗ କରାଯିବ ସହ ଅନ୍ନଭୋଜନ ଏବଂ ଦେବନୀତି ନିଷେଧ ବୋଲି ଜ୍ୟୋତିର୍ବିଦମାନେ ମତ ଦେଇଛନ୍ତି। ଜ୍ୟୋତିର୍ବିଦମାନଙ୍କ ମତ ଅନୁଯାୟୀ ସନ୍ଧ୍ୟା 6ଟା 55 ମିନିଟ୍ରେ ଚନ୍ଦ୍ର ଉଦୟ ହେବେ। ରାତ୍ର 11ଟା 53 ମିନିଟ୍ 48 ସେକେଣ୍ଡରେ ଗ୍ରହଣ ଆରମ୍ଭ ହେବ ଏବଂ ଗ୍ରହଣ ସର୍ବମୋକ୍ଷ ରାତ୍ର 3ଟା 49 ମିନିଟ୍ 3 ସେକେଣ୍ଡରେ। ଗ୍ରହଣ ଆରମ୍ଭର 9 ଘଣ୍ଟା ପୂର୍ବରୁ ଅପରାହ୍ନ ଦିବା 2ଟା 54 ମିନିଟ୍ରେ ପାକତ୍ୟାଗ ସହ ଅନ୍ନଭୋଜନ ଏବଂ ଦେବନୀତି ନିଷେଧ। ମେଷ, ବୃଷ, ମିଥୁନ, କର୍କଟ, ମକର, କୁମ୍ଭ ରାଶି ବ୍ୟକ୍ତିବିଶେଷମାନଙ୍କର ଗ୍ରହଣ ଦର୍ଶନ ଶୁଭ ଏବଂ ଅନ୍ୟ ରାଶି ଦର୍ଶନ କରିପାରିବେ। ଉଲ୍ଲେଖଯୋଗ୍ୟ ଯେ ଚନ୍ଦ୍ରଗ୍ରହଣ ଦର୍ଶନରେ ଶୁଭ ଅଶୁଭ ନେଇ ଜ୍ୟୋତିଷ ଶାସ୍ତ୍ରରେ ଏହି ପରାମର୍ଶକୁ ବୈଜ୍ଞାନିକମାନେ ଗ୍ରହଣ କରିନାହାନ୍ତି। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଭିଡ଼ିଓରେ ଗୋଟେ ଲାଇକ୍ କରନ୍ତୁ, ଭିଡ଼ିଓଟିକୁ ସେୟାର କରନ୍ତୁ, ନିଜର ମତାମତ ଆମ କମେଣ୍ଟ ବକ୍ସରେ ଲେଖନ୍ତୁ ଏବଂ ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗୁଛି, ତାହେଲେ ନେକ୍ସଟ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦାବନ୍ତୁ, ଯାହାଫଳରେ ଆମ ଚ୍ୟାନେଲର ସର୍ବପ୍ରଥମେ ଆପଣମାନେ ଭିଡ଼ିଓ ଦେଖିପାରିବେ ଏବଂ ଏନ୍ଜୟ କରିପାରିବେ।